ନମସ୍କାର। ଆଜି ଚାଲନ୍ତୁ ଛତୁ ବେସର ବନେଇବା। ଆଉ ଏ ବେସର ତରକାରୀଟି ଆମ ଜେଜେମା ବନାନ୍ତି। ଜେଜେମା ଆଉ ବି ମୋ ବୋଉ ବି ଏମିତି ବନାଏ, ହେଲେ ମା ଟେଷ୍ଟ ଟିକେ ମୋତେ ଅଲଗା ଲାଗେ, ଭଲ ଲାଗେ। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ଛତୁ ବେସର ବନାଉଛି। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ କେବେ ବି ଭୁଲି बिछड़ा हुआ आज कोई उसको मिल गया। कैसे मिल गया, कहाँ मिल गया, हमने तो ढूंढ लिया सारा जमाना। खुशबू लुटारे, कहाँ खुली हाँ खुली जुल्फों बतारे अब। ଫାଷ୍ଟ ମୁଁ ତେଲ, ଶୁଖିଲା ଲଙ୍କା, ସୋରିଷ ପକାଇ ନେଲି। ସିଏ ଫୁଟି ସାରିଲା ପରେ ଏଠି ଛତୁକୁ ସବୁ ପକାଇ ନେଇଥିଲି। ଛତୁରୁ ତ ବହୁତ ଏବେ ପାଣି ବାହାରିବ। ଆଉ ମୁଁ ତାକୁ କାହିଁକିନା ଭଲସେ ବି ଚୁପୁଡ଼ି ପାରିଲିନି, ଆଉ ମୁଁ ବେଶୀ ବି ଚୁପୁଡ଼ିନି, କାହିଁକିନା ଛତୁ ଗୁଡ଼ାକ ମୁଁ ଛୋଟ ଛୋଟ ସେମିତି କାଟିଥିଲି। ଆଉ ଅଧିକ ଯଦି ଚୁପୁଡ଼ି ଦେବି, ସେ ମାନେ ନୁଚା କାଚା ହେଇଯିବ। ଦେଖନ୍ତୁ, ଏଠି ବହୁତ ସାରା ପାଣି ବାହାରିଲା। ପାଣି ମରିବା ଯାଏ ଆମେ ଏମିତି ଭାଜିବା। ତାପରେ ପାଣି ମରି ସାରିଲା ପରେ ଲୁଣ ପକାଇବା ତା ଦେହରେ। ଆଗରୁ ହଳଦୀ ମୁଁ ଆଡ଼୍ କରିଦେଇଥିଲି। ମାଆଙ୍କ କହିବା ଅନୁସାରେ ସୋରିଷ ପକାଇଲେ କି ତା'ର ଗୋଟେ ଅଲଗା ଟେଷ୍ଟ, ଜିରା ପକାଇଲେ ତା'ର ବି ଗୋଟେ ଅଲଗା ଟେଷ୍ଟ। କିନ୍ତୁ ସୋରିଷ ପକାଇଲେ, ଖାଲି ସୋରିଷ ଶୁଖିଲା ଲଙ୍କା ଫୁଟେଇଲେ ମାନେ ତା'ର ଗୋଟେ ଅଲଗା ଟେଷ୍ଟ ଆସେ ଭଜା ବେଳେ, ଛତୁ ଭଜାଟା। ତାପରେ ବେସର କଲାବେଳେ ଜିରା, ସୋରିଷ, ଶୁଖିଲା ଲଙ୍କା, ନହେଲେ ଆପଣ ପଞ୍ଚ ଫୁଟଣ ବି ପକାଇ ପାରିବେ। ହେଲେ ତା ଦେହରେ ମେଥିଟା ଆଡ଼୍ ହେଇଥାଏ ନା, ସେଇଟା ସେତେ ଭଲ ଲାଗେନି। ଆଉ ସିଝା ଆଳୁରେ ବି ତା'ର ଗୋଟେ ଅଲଗା ଟେଷ୍ଟ। ଆଉ କଞ୍ଚା ଆଳୁ, କଞ୍ଚା ଆଳୁରେ ବେଶୀ ଟିକେ ମାନେ ସିଝିବା ପାଇଁ ତ ଟାଇମ୍ ନିଏ। ଛୋଟ ଛୋଟ କାଟିଦେଲେ ଶୀଘ୍ର ସିଝିଯାଏ, ହେଲେ କଞ୍ଚା ଆଳୁ ଟିକେ ଟେଷ୍ଟ ବି ତା'ର ଭଲ ଆସେ। ଏଠି ସବୁ ବେସର ମୁଁ ପକାଇ ଦେଇଥିଲି। ଲଙ୍କା ପକାଇ ନଥିଲି, କାହିଁକିନା ମୋ ଝିଅ ଖାଇବ। ପଛରେ ମୁଁ ଅଳ୍ପ କିଛି ଆଡ଼୍ କରିଥିଲି ଲଙ୍କା। ତାପରେ ପଛରେ ମୁଁ ପକାଇବି କଞ୍ଚା ଲଙ୍କା, ଦଳିକିନା ଖାଇବୁ। ଆଉ ଗରମ ଗରମ ତରକାରୀରେ ମାନେ କଞ୍ଚା ଲଙ୍କା ଦଳିକି ଖାଇଲେ ତା'ର ଗୋଟେ ଅଲଗା ଟେଷ୍ଟ ଥାଏ। ତା ଦେହରେ ବି ଟମାଟୋ ବି ମୁଁ ଆଡ଼୍ କରିଥିଲି। ଟମାଟୋ ତ ଏବେ ଯେଉଁ ରେଟ୍ ଥିଲା ନା ଆଗରୁ, ମାନେ ଏଇଟା କେବେକାର ଭିଡ଼ିଓ ହେଲାଣି, ମୁଁ ଅପଲୋଡ଼ କରିନଥିଲି। କରିବି, କରିବି, କରିବି ବୋଲି କେବେ ବି ବୋଲି କରିପାରିଲିନି। ଯେତେବେଳେ ଟମାଟୋ କିଲୋ 100 ଟଙ୍କା ଥିଲା, ସେବେର ଏ ଭିଡ଼ିଓ। ଏଠି ମୁଁ ଛତୁକୁ ପକାଇ ଦେଇଥିଲି। ଲାଷ୍ଟକୁ ବି ଆମ୍ବୁଲ ପକାଇବି। ଆମ୍ବୁଲ ପକାଇବା ପାଇଁ କେବେ ବି ହେଲେ ଭୁଲିବନି। ଯାହା ପକାନ୍ତୁ କି ନାହିଁ, ଆମ୍ବୁଲ ହିଁ ପକାଇବେ। ଆମ୍ବୁଲ ପକାଇଲେ ଲାଷ୍ଟକୁ ତା'ର ଅଧିକ ମାନେ ଭଲ ଟେଷ୍ଟ ଲାଗେ। ବେଶୀ ସମୟ ଫୁଟେଇବେନି, କାହିଁକିନା ଆମ୍ବିଳିଆ ଲାଗିବ, ଖଟା ଲାଗିବ। ମୁଁ ବେଶୀ ବି ଆମ୍ବୁଲ ପକାଇନି, ଦୁଇଟା ପକାଇଛି। ତଥାପି ମୋତେ ଲାଗୁଛି ଖଟା ହେଇଯିବ। ଖାଇଲେ ଜଣାପଡ଼ିବ, ଟେଷ୍ଟ କଲେ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯେମିତି ହେଲେ କମେଣ୍ଟ କରିବେ। मैं उससे मिलूंगा एक बार। ଆଉ ମୁଁ ଏଠି ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେଇଥିଲି। ଆଉ ଧନିଆ ପତ୍ର ପକାଇଲେ ବି ବଢ଼ିଆ ଲାଗେ। ଆମ ଘରେ ସମସ୍ତେ ଧନିଆ ପତ୍ର ପକାଇଲେ ଖାଆନ୍ତି, ତାଙ୍କୁ ସମସ୍ତଙ୍କୁ ଭଲ ଲାଗେ। ଆଜି କିନ୍ତୁ ପଖାଳ ନାହିଁ, ଆମର ଗରମ ଭାତ। ଗରମ ଭାତକୁ ବେସର। ଶୀତ, ମାନେ ଶୀତ ନୁହେଁ ତ, ଟିକେ ବର୍ଷା ପାଗ ତ, ମାନେ ପଖାଳ ଖାଇଲେ ଥଣ୍ଡା ହେଇଯିବ। ଆଉ ବି ସମସ୍ତଙ୍କୁ ପ୍ରାୟ ଟିକେ ଟିକେ ଥଣ୍ଡା ହେଇଯାଇଛି। ସେଥିପାଇଁ ଆଉ ପଖାଳ ହେଲାନି, ଗରମ ଭାତ ଓ ବେସର ତରକାରୀ। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ହଉ, ରହିଲି। ଜୟ ଜଗନ୍ନାଥ।